ଓଡ଼ିଶା କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କ୍ୟାବିନେଟ୍ 21 ନଭେମ୍ବର 2025ରେ ନଅଟି ବିଭାଗ ସମ୍ବନ୍ଧୀୟ ଧନଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଖଣି ନିୟମ। ଅବୈଧ ଖଣି ଉତ୍ତୋଳନକୁ ରୋକିବା ଓ ସ୍ୱଚ୍ଛତା ଆଣିବା ପାଇଁ ନୂଆ ଖଣିଜ ନିୟମାବଳୀ 2025 ଲାଗୁ କରାଯାଇଛି, ଯାହା ନଧଦଭର ପୁରୁଣା ନିୟମାବଳୀକୁ ଉଚ୍ଛେଦ କରିଛି। ଜଣେ ବ୍ୟକ୍ତି ବା ସଂସ୍ଥା ଗୋଟିଏ ଜିଲ୍ଲାରେ ଅତିବେଶୀରେ ଉହୁଁଟି ଓ ରାଜ୍ୟରେ ଫଟି ଲଘୁ ଖଣିଜର ପଟ୍ଟା ନେଇପାରିବେ। ଲଘୁ ଖଣିଜ ପଦାର୍ଥ ଆବଣ୍ଟନ ପାଇଁ ଇ-ଲଟେରୀ ବ୍ୟବସ୍ଥା ପ୍ରଚଳନ କରିବାକୁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି। ଓଡ଼ିଶା ପୋଲିସ ଓ ଅନ୍ୟାନ୍ୟ ୟୁନିଫର୍ମ ସେବା, ଆବକାରୀ, ଜଙ୍ଗଲ, ବାଣିଜ୍ୟ ଏବଂ ପରିବହନ ବିଭାଗରେ ନିଯୁକ୍ତି ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ପାଇଁ ଓଡ଼ିଶା ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ, ୟୁଏସ୍ଏସ୍ସି ଗଠନକୁ ଅନୁମୋଦନ ମିଳିଛି। ଶିକ୍ଷା ଓ କଲ୍ୟାଣ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଅନୁସୂଚିତ ଜାତି, ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ହାର ବୃଦ୍ଧି କରାଯାଇଛି। ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ରାଶି ଛାତ୍ରମାନଙ୍କ ପାଇଁ 16,000 ଏବଂ ଛାତ୍ରୀମାନଙ୍କ ପାଇଁ 17,000 ବାର୍ଷିକକୁ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଛାତ୍ରବୃତ୍ତି ଡିସେମ୍ବର 1 ନଧନଫରୁ ଲାଗୁ ହେବ। ପରିବେଶ। ପରିବେଶଗତ ଶାସନକୁ ମଜବୁତ କରିବା ତଥା ନିୟାମକ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଜଳ ପ୍ରଦୂଷଣ ନିବାରଣ ଏବଂ ନିୟନ୍ତ୍ରଣ ସଂଶୋଧନ ଆଇନ ବିନା 2024କୁ ଅନୁମୋଦନ ଦିଆଯାଇଛି। ନିଯୁକ୍ତି ସୁଯୋଗ। ବହୁରାଷ୍ଟ୍ରୀୟ ନିଗମ, ଏମ୍ଏନ୍ସିଗୁଡ଼ିକୁ ଆକର୍ଷିତ କରିବା ଏବଂ ହଜାରେ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟରେ ଓଡ଼ିଶା ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର, ଜିସିସି ନୀତି ନଧନଫକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଓ ଦର୍ଶନ ଉପରେ ନିଷ୍ପତ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଅଳଙ୍କାରର ପର୍ଯ୍ୟାୟକ୍ରମେ ଡିଜିଟାଲ ଇ-ରେଜିଷ୍ଟ୍ରି ଏବଂ ଗଣତିମଣତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଏପରି ସମୟରେ କରାଯିବ, ଯେତେବେଳେ ଦୈନିକ ନୀତିକାନ୍ତି ବାଧାପ୍ରାପ୍ତ ହେବ ନାହିଁ। ସେବାୟତମାନଙ୍କ କଲ୍ୟାଣ ଯୋଜନାରେ ମାସିକ ଭତ୍ତା 5,000କୁ ବୃଦ୍ଧି କରାଯାଇଛି ଏବଂ କନ୍ୟା ବିବାହ ସହାୟତା ରାଶି ବଢ଼ାଯାଇ 1 ଲକ୍ଷ କରାଯାଇଛି, ଯାହା ଜାନୁଆରୀ 2026ରୁ ଲାଗୁ ହେବ। ଏଥିସହ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥାର ପୁନଃ ତର୍ଜମା କରାଯିବ। ଶ୍ରମ ଆଇନ ସଂସ୍କାର। କେନ୍ଦ୍ର ସରକାରଙ୍କ ଦ୍ୱାରା ଚାରୋଟି ଶ୍ରମ ସଂହିତା, କୋଡ୍ ଅନ୍ ୱେଜେସ୍ 2019, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ୍ 2020, କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି 2020 ଏବଂ Occupational Safety, Health and Working Conditions Code 2020 21 November ନଧନଫରୁ କାର୍ଯ୍ୟକାରୀ ହୋଇଛି। ସାମାଜିକ ସୁରକ୍ଷା। ସମସ୍ତ କର୍ମଚାରୀଙ୍କୁ ଅସ୍ଥାୟୀ ଓ ପାର୍ଟ ଟାଇମ୍ କର୍ମଚାରୀଙ୍କ ସମେତ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯିବ। ଲିଙ୍ଗଗତ ସମାନତା ଓ ସୁରକ୍ଷା। ମହିଳାମାନଙ୍କୁ ରାତି ସିଫ୍ଟ ସମେତ ସବୁ ସେକ୍ଟରରେ କାମ କରିବାକୁ ଅଧିକାର ଦିଆଯାଇଛି ଏବଂ ସେମାନଙ୍କ ପାଇଁ ସୁରକ୍ଷା ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ଯାଞ୍ଚ। ବିପଜ୍ଜନକ ପ୍ରକ୍ରିୟା ସହ ଜଡ଼ିତ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କୁ ବାର୍ଷିକ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ଯୋଗାଇ ଦିଆଯିବ। ପାଣିପାଗ ସତର୍କତା। ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 24 ତାରିଖ ସୋମବାର ବେଳକୁ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ। ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ 22 ନଭେମ୍ବର 2025ରେ ପାଳିତ ହେଉଛି। ଭୁବନେଶ୍ୱରସ୍ଥିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଜୟଦେବ ଭବନରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଧରିତ୍ରୀ ୟୁଥ୍ କନକ୍ଲେଭ୍ 2025, କ୍ଲାଇମେଟ୍ ଚେଞ୍ଜ, ଫାଇଣ୍ଡିଂ ସଲ୍ୟୁସନ୍ସ ବିଷୟବସ୍ତୁ ଉପରେ ଧରିତ୍ରୀ ଯୁବ ସମ୍ମିଳନୀର ଫମ୍ ସଂସ୍କରଣ 23 ଏବଂ 24 ନଭେମ୍ବର 2025ରେ ଭୁବନେଶ୍ୱରରେ ଆୟୋଜିତ ହେବ। ଏଥିରେ 23 ତାରିଖରେ ଗ୍ରୀନ୍ ହିରୋ ସମିଟ୍ ଓ ଏକ କ୍ଲାଇମେଟ୍ ଫିଲ୍ମ ଫେଷ୍ଟ ଅନୁଷ୍ଠିତ ହେବ। ଖେଳ ଖବର। ଆସେସ୍ ଟେଷ୍ଟ ସିରିଜ୍, ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟର ପ୍ରଥମ ଦିବସରେ ଧୟଟି ୱିକେଟର ପତନ ଘଟିଛି। ଇଂଲଣ୍ଡ 49 ରନରେ ଅଗ୍ରଣୀ ରହି ମ୍ୟାଚକୁ ନିଜ ନିୟନ୍ତ୍ରଣରେ ରଖିଛି। ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଗୁଆହାଟୀରେ 22 ନଭେମ୍ବରରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ସିରିଜ୍ ବରାବର କରିବାକୁ ଲକ୍ଷ୍ୟ ରଖିଛି। ଆହତ ସମସ୍ୟା ଯୋଗୁଁ ଅଧିନାୟକ ଶୁବମନ ଗିଲ୍ ଦଳରୁ ବାଦ୍ ପଡ଼ିଛନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ଋଷଭ ପନ୍ତ ଦଳର ନେତୃତ୍ୱ ନେବେ। ଓଡ଼ିଶା ଟେନିସ୍। ଓଡ଼ିଶାର ପ୍ରଥମ ଖେଳାଳି ଭାବେ କବୀର ହଂସ ଆଇଟିଏଫ୍ ପୁରୁଷ ୱାର୍ଲ୍ଡ ଟେନିସ୍ ଟୁର୍ ଏମ୍ 15 ଭୁବନେଶ୍ୱର ପ୍ରତିଯୋଗିତାର ସେମିଫାଇନାଲରେ ପ୍ରବେଶ କରି ଇତିହାସ ରଚିଛନ୍ତି।